ସାଥୀ ହୋଇ ଚାଲିବାକୁ ପ୍ରତିଶ୍ରୁତି ଦେଇଥିବା ସ୍ୱାମୀ ଅଧା ବାଟରେ ପର କରି ଆରପାରିକୁ ଚାଲିଗଲେ। ସ୍ୱାମୀ ଚାଲିଯିବା ପରେ ଘର ଚଳାଇବାକୁ ଅଣ୍ଟା ଭିଡ଼ିଥିବା ଝିଅ ବି ପକ୍ଷାଘାତରେ। ଏବେ ବିଧବା ମା କାନ୍ଧରେ ସଂସାରର ବୋଝ। କାଣିଚି ସରକାରୀ ସହାୟତା ଆଉ ପର ଘରେ ପାଇଟି କରି ସଂସାର ବୋଝକୁ ବୋହି ଚାଲିଛନ୍ତି। ଭଦ୍ରକ ବାସୁଦେବପୁର ଛତ୍ରପୁର ଗାଁର ଶତ୍ରୁଘ୍ନ ମଲ୍ଲିକଙ୍କ ସ୍ତ୍ରୀ ଭଗବତୀ। ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ତାଙ୍କର ସଂସାର। ସ୍ୱାମୀ ମୂଲ ମଜୁରୀ ଲାଗି ପରିବାର ଚଳାଇ ଆସୁଥିବା ବେଳେ 2009 ମସିହାରେ କର୍କଟ ରୋଗରେ ଆରପାରିକୁ ଚାଲିଗଲେ। ସ୍ୱାମୀ ଚାଲିଯିବା ପରେ ପିଲାଙ୍କ ମୁହଁରେ କିପରି ଦୁଇ ଓଳି ଦୁଇ ମୁଠା ଦାନା ଦେବେ, ସେ ଚିନ୍ତାରେ ଭାଙ୍ଗି ପଡ଼ିଲେ ଭଗବତୀ। ପରିବାର ଦୁଃଖ ସହି ନ ପାରି ନବମ ଶ୍ରେଣୀରେ ପଢୁଥିବା ବଡ଼ ଝିଅ ଝରଣା କିଛି ରୋଜଗାର କରିବା ଆଶାରେ ଗାଁ ଝିଅଙ୍କ ସହ ବମ୍ବେ ଚାଲିଗଲା। ଏକ ଘରୋଇ ଚିଙ୍ଗୁଡ଼ି କମ୍ପାନୀରେ କାମ କରି ମାସିକ 5000 ଟଙ୍କା ଦରମା ପାଇଲା। ଝରଣାର ଏହି ଟଙ୍କା ପରିବାର ଚଳାଇବାରେ ବେଶ୍ କିଛି ସହାୟକ ହୋଇଥିଲା। 2 3 ବର୍ଷ ହେଲା ହେଲାଣି, ଏଇଭଳି ଖଟି ନଡ଼ିକି ମୁଁ ଚଳୁଥିଲି। ଆଉ ସେତେବେଳେ ପିଲାଟା ଯେତେବେଳେ ଟିକେ ଠେକ୍ ହେଇଗଲା, ବାହାରକୁ ଗଲା। ବାହାରକୁ ଯାଇକି ଆମେ ଚଳାଉଥିଲେ। ବର୍ତ୍ତମାନ ଏଇ ପିଲାଟା ଯେତେବେଳେ ପଡ଼ିଗଲା, ଆଉ ବସି ହଇରାଣ ହେଇଗଲୁ। ଆଉ ସେମିତି ଦୁଃଖ ସୁଖ କରିକି ମୁଁ ଚଳଉଛି। ବାପା ମରିଗଲେ 7 ବର୍ଷ ହେଲା। ସେଠୁ କମ୍ପାନୀ ପଳେଇ ଯାଇଥିଲି। ପଳେଇଗଲା ପରେ ସେଠୁ କାମ କଲି। କାମ କରିକି ଆସିଲା ପରେ ଘର କତିରେ ସେମିତି ପଡ଼ିକି ରହିଛି। ମା ତାଙ୍କର ଖଟୁଛନ୍ତି, ଯାହା ସେଇଥିରେ ଚଳୁଛି ଘର। କେହି ବି ସାହାଯ୍ୟ କରୁନାହାନ୍ତି। ଯାହାକୁ କହିଲା ବେଳକୁ ଆମର କହି ଆମର କାମ ଅଛି ବା ଏଠି ସେଠି, କେହି ବି ଆସୁନାହାନ୍ତି। କିଛି ବର୍ଷ ସେଠାରେ କାମ କରିବା ପରେ ହଠାତ୍ ଝରଣାର ଗୋଡ଼ ହାତ ଦରଜ ହେବା ସହ ବସି ଉଠିବାକୁ କଷ୍ଟ ଅନୁଭବ କଲା। ସହଯୋଗୀଙ୍କ ସହାୟତାରେ ଘରକୁ ଫେରିଆସିଲା ଝରଣା। ଏଠାରେ ଡାକ୍ତରଙ୍କ ପରାମର୍ଶ ନେବା ସହ ଚିକିତ୍ସା କରିଥିଲା। ହେଲେ ଅର୍ଥର ଅଭାବ ପାଇଁ ନିରୁପାୟ ହୋଇ ମା ଅଧାରୁ ଚିକିତ୍ସା ବନ୍ଦ କରିବାକୁ ବାଧ୍ୟ ହେଲେ। 23 ବର୍ଷୀୟ ଝରଣା ଏବେ ବସି ପାରୁନାହିଁ କି ଉଠି ପାରୁନାହିଁ। ପକ୍ଷାଘାତ ଭଳି ସାରା ଦିନ ପଡ଼ି ରହୁଛି। ଝିଅକୁ ଭଲ କରିବା ତ ଦୂରର କଥା, ପିଲାଙ୍କୁ ଦୁଇ ଓଳି ଖାଇବାକୁ ଦେବାକୁ ସକ୍ଷମ ହୋଇପାରୁନି। ଘର ପାଖ ସ୍କୁଲରେ ରୋଷେଇ କରି ମାସିକ 300 ଟଙ୍କା ଭତ୍ତା ସହ ପଡ଼ି କାର୍ଡରେ ମିଳୁଥିବା ଚାଉଳ ଏବେ ପରିବାରର ସାହାରା ପାଲଟିଛି। ସ୍ୱାମୀ ଥିଲାବେଳେ ଯାହା ଦୁଃଖ ସୁଖ ଚଳୁଥିଲେ, ଯାହା ଖାଦ୍ୟ ପାଆନ୍ତୁ ନ ପାଆନ୍ତୁ ଚଳୁଥିଲେ। ଇଏ ସ୍ୱାମୀ ଗଲା ପରେ ତାଙ୍କର ଚଳିବା ଅବସ୍ଥା ଭାରି ଖରାପ ହେଇଗଲା। ସିଏ ଏଇଖିଣା ଚଳି ପାରୁନାହାନ୍ତି, ଯେଉଁଥିକି ତାଙ୍କର ଖାଇବାକୁ ଦିନେ ଥିନେ ଦିନେ ନାହିଁ, ଆଉ ଡାକ୍ତର କତି ନେଲେ ପଇସା ବି ନାହିଁ। ଏବେ ଝରଣାର ଚିକିତ୍ସା ଓ ପିଲାଙ୍କ ପାଠପଢ଼ା ପାଇଁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି। ବାସୁଦେବପୁରରୁ କିରିଟି ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।